ବ୍ରାଉନ୍ ସୁଗର କାରବାର ତାର ପେଡ଼ଲିଂ ତାର ବେପାର ଉପରେ ଅଙ୍କୁଶ ଲଗାଇବା ପାଇଁ ଅଗଷ୍ଟ 15, 2021ରୁ ଏକ ଅପରେସନ୍ ହ୍ୱାଇଟ୍ ସ୍ପ୍ରେଡ଼ର ନାମରେ ଅପରେସନ୍ ଲଞ୍ଚ କରାହେଇଥିଲା, ଯେଉଁଥିରେ କି ଖାସ କରି ପେଡ଼ଲର୍ମାନଙ୍କୁ ଟାର୍ଗେଟ୍ କରାହେଉଥିଲା। ବିଜନେସ୍ର ଟୋଟାଲ ନେଟୱାର୍କକୁ ଟାର୍ଗେଟ୍ କରିବାର ଚେଷ୍ଟା ଚଲେଇଥିଲୁ, ଯାହାଫଳରେ ଯାହାର ଫଳସ୍ୱରୂପ ଆଜି ମଧ୍ୟ ଏୟାରଫିଲ୍ଡ ଥାନାରେ 250 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି ଏବଂ 2 ଜଣ ବ୍ରାଉନ୍ ସୁଗର ବେପାରୀ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହୋଇଛନ୍ତି। ଆଜି ଯାଏଁ ପାଖାପାଖି 2 କିଲୋ 250 ଗ୍ରାମ ଯେବେଠାରୁ ଅପରେସନ୍ ଲଞ୍ଚ ହୋଇଛି ହ୍ୱାଇଟ୍ ସ୍ପ୍ରେଡ଼ର, 2 କିଲୋ 200 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ଜବତ ହେଲାଣି ଏବଂ 30ରୁ ଅଧିକ ବେପାରୀ ଏବଂ ପେଡ଼ଲର ଯେଉଁମାନେ ଛୋଟ ଛୋଟ ଆମାଉଣ୍ଟ ନେଇକି ବିଭିନ୍ନ ବସ୍ତି ଅଞ୍ଚଳରେ ବିକ୍ରି କରନ୍ତି ସେମାନେ ଗିରଫ ହୋଇଛନ୍ତି। ଆଗାମୀ ଦିନରେ ଆମର ମୁଖ୍ୟ ଫୋକସ୍ ରହିବ ବସ୍ତି ଅଞ୍ଚଳ ଗୁଡ଼ାକରେ ଯେଉଁ ପେଡ଼ଲିଂ କରୁଛନ୍ତି ସେ ପେଡ଼ଲର ମାନଙ୍କୁ ଟାର୍ଗେଟ୍ କରିବା ଆମର ମୁଖ୍ୟ ଫୋକସ୍ ରହିବ।